ତାହେଲେ ଜାଣିଛ ଗୀତ? ମୋତେ ଗୀତ ଗାଇବାରେ ସେ ପାରିବ ନାହିଁ। ଗୀତ ଗାଇବା ପାଇଁ ବାଧ୍ୟ ହଉଛି, ଠିକ ଅଛି ଆଜ୍ଞା। ମାନେ ଏବେ ଆପଣ ମାନେ କହିବେ ତା ଗୀତ ଭଲ ଲାଗିଲା ନା ମୋ ଗୀତ, ତା କଣ୍ଠ ବରସିଲା ନା ମୋ କଣ୍ଠ, ତା ଗୀତ ସ୍କେଲରେ ଗଲା ନା ମୋ ଗୀତ। ଏବେ ଆପଣ ମାନେ କହିବେ କାହା ଗୀତ ଭଲ ଲାଗୁ ଛର ସହି ପିଲାମାନେ, ମୋ ଗୀତଟା ଯଦି ତମକୁ ଭଲ ଲାଗିଲା, ମୋ ଗୀତଟା ଯଦି ତମକୁ ଭଲ ଲାଗିଲା ତମେ କଣ କରିବ, ତାଳି ମାରିବ, କଣ କରିବ, କଣ କରିବ, ଠିକ ଅଛି ରେଡି ହେଇଯାଅ, ମୁଁ ଏବେ ଗୀତ ଆରମ୍ଭ କରିବି, ଠିକ ଅଛି। ଝୋଲରେ ଝୋଲରେ ଓହ ଝୋଲରେ ମଙ୍ଗଲ ଝୋ ଦୁଇ ଦୁଇ ଦୁଇଟା ପାଉଚ